ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଯମଲୋକରେ ଥିବା 4ଟି ଦ୍ୱାର ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। କେଉଁ କର୍ମ କରିବା ଦ୍ୱାରା କେଉଁ ଦ୍ୱାର ଦେଇ ପ୍ରବେଶ ମିଳିଥାଏ ଜୀବାତ୍ମାକୁ, ଏହା ବିଷୟରେ ବିସ୍ତୃତ ବର୍ଣ୍ଣନା ହୋଇଛି। ଗରୁଡ଼ ପୁରାଣ ଅନୁସାରେ ଜନ୍ମ ଏବଂ ମୃତ୍ୟୁ ଏକ ପରିବର୍ତ୍ତନଶୀଳ ସତ୍ୟ ଏବଂ ଏହାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ଗରୁଡ଼ ପୁରାଣ ଶାସ୍ତ୍ରରେ ଜୀବନ ଓ ମୃତ୍ୟୁ ବିଷୟରେ କୁହାଯାଇଛି। ମୃତ୍ୟୁ ପରେ ପୃଥିବୀରେ ଆତ୍ମାର ଯାତ୍ରା ସମାପ୍ତ ହୁଏ ଏବଂ ଏହାପରେ ଆତ୍ମା ଏହାର ପରବର୍ତ୍ତୀ ଯାତ୍ରା ଆଡ଼କୁ ଆରମ୍ଭ କରେ। ଯେତେବେଳେ କାହାର ମୃତ୍ୟୁ ହୁଏ ତାପରେ ତାକୁ ଈଶ୍ୱରୀୟ ପ୍ରାପ୍ତ ହୁଏ ଏବଂ ଏହାପରେ ଯମଲୋକକୁ ଯାତ୍ରା ସମୟରେ ଆତ୍ମାକୁ ବିଭିନ୍ନ ସ୍ଥାନ ଦେଇ ଯିବାକୁ ପଡ଼ିଥାଏ ଏବଂ ଏହି ଯାତ୍ରାରେ ଜୀବନରେ କରାଯାଇଥିବା କର୍ମ ଅନୁଯାୟୀ ଆତ୍ମାକୁ ସୁଖ କିମ୍ବା ଦୁଃଖ ପରିଣାମର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ କେବଳ ଯମଲୋକ ରାସ୍ତାରେ ନୁହେଁ, ଯମଲୋକରେ ପହଞ୍ଚିବା ପରେ ମଧ୍ୟ ନିଜ କାର୍ଯ୍ୟ ଅନୁଯାୟୀ ପ୍ରାଣୀର ପ୍ରବେଶ ହୁଏ। ଯମଲୋକ ଲାଗି 4 ଗୋଟି ପ୍ରବେଶ ପଥ ଅଛି। ଆତ୍ମା କେବଳ ନିଜ କାର୍ଯ୍ୟ ଅନୁଯାୟୀ ଗୋଟିଏ ଦ୍ୱାର ଦେଇ ପ୍ରବେଶ କରିବ। ଯେଉଁମାନେ ଭଲ ଏବଂ ଖରାପ କାର୍ଯ୍ୟ, ସାଧୁ ଓ ଭକ୍ତ ଇତ୍ୟାଦି ପ୍ରବେଶ କରିବା ଲାଗି ଏହି ରାସ୍ତାଗୁଡ଼ିକ ନିର୍ମିତ ହୋଇଛି। ଗରୁଡ଼ ପୁରାଣ ଅନୁଯାୟୀ କେଉଁ ଆତ୍ମା କେଉଁ ଦ୍ୱାର ଦେଇ ପ୍ରବେଶ କରିବାକୁ ପଡ଼ିଥାଏ, ଆସନ୍ତୁ ଜାଣିବା। ପ୍ରଥମ ଦ୍ୱାରଟି ହେଉଛି ପୂର୍ବ ଫାଟକ। ଏହି ଫାଟକଟିକୁ ବହୁତ ଆକର୍ଷଣୀୟ ବୋଲି ବର୍ଣ୍ଣନା କରାଯାଇଛି। ଏଥିରେ ହୀରା, ମୋତି, ନୀଳା ଭଳି ରତ୍ନ ଭଣ୍ଡାରଗୁଡ଼ିକ ସଜ୍ଜିତ। ଏହି ଫାଟକରେ ପ୍ରବେଶ କରିବା ପରେ ଆତ୍ମା ଗାନ୍ଧର୍ବ, ଦେବ, ଅପ୍ସରା ଦ୍ୱାରା ସ୍ୱାଗତ କରାଯାଏ। ଏହାକୁ ସ୍ୱର୍ଗ ଦ୍ୱାର କୁହାଯାଏ। ମୃତ୍ୟୁ ପରେ ଯୋଗୀ, ସାଧୁ, ସିଦ୍ଧିପୁରୁଷ, ଜ୍ଞାନୀ ବ୍ୟକ୍ତିମାନେ ଏହି ଦ୍ୱାର ଦେଇ ପ୍ରବେଶ କରନ୍ତି। ପଶ୍ଚିମ ଦ୍ୱାର। ଏହି ଦ୍ୱାର ମଧ୍ୟ ରତ୍ନଭଣ୍ଡାର ଦ୍ୱାରା ସଜ୍ଜିତ। ଏହି ଦ୍ୱାର ଦେଇ ଏପରି ଲୋକମାନେ ପ୍ରବେଶ କରନ୍ତି ଯେଉଁମାନେ ଦାନ ଦେବା, ଧର୍ମ ଅନୁସରଣ କରିବା, ତୀର୍ଥସ୍ଥାନରେ ନିଜ ଜୀବନକୁ ବଳିଦାନ କରିବା ଭଳି ଜୀବନରେ ଭଲ କାର୍ଯ୍ୟ କରିଛନ୍ତି। ଉତ୍ତର ଦ୍ୱାର। ଏହି ଦ୍ୱାର ଦେଇ ଯେଉଁମାନେ ସେମାନଙ୍କର ମାତାପିତାଙ୍କର ସେବା କରନ୍ତି, ସର୍ବଦା ସତ୍ୟ କୁହନ୍ତି, ଅହିଂସା କାର୍ଯ୍ୟ କରନ୍ତି, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତି ଏବଂ ଧର୍ମପରାୟଣ ଅଟନ୍ତି, ଏହିଭଳି ଲୋକମାନେ ମୃତ୍ୟୁ ପରେ ତାଙ୍କର ଆତ୍ମା ଉତ୍ତର ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ଦକ୍ଷିଣ ଫାଟକ। ଏହି ଦକ୍ଷିଣ ଦ୍ୱାର ହେଉଛି ସବୁଠାରୁ ଭୟଙ୍କର। ପ୍ରାଣୀ ଆତ୍ମାମାନେ ଏହି ଦ୍ୱାର ଦେଇ ପ୍ରବେଶ କରନ୍ତି। ଭୟଙ୍କର ସାପ, ଗଧିଆ ପରି ଭୟଙ୍କର ଜୀବ, ଭୂତମାନେ ଏହି ଦ୍ୱାର ଦେଇ ପ୍ରବେଶ କରନ୍ତି। ଯେଉଁମାନେ ନିଜ ଜୀବନରେ ଧର୍ମ, କର୍ମ ଏବଂ ଦୟାର ନିୟମ ମାନନ୍ତି ନାହିଁ, ଦୟା ଦାନ କରନ୍ତି ନାହିଁ ଏବଂ ଅନ୍ୟାୟ କରନ୍ତି, ସେମାନଙ୍କୁ ଏହି ଦ୍ୱାର ଦେଇ ଯିବାକୁ ପଡ଼ିଥାଏ। ଅତ୍ୟନ୍ତ କଷ୍ଟ ଓ ଯନ୍ତ୍ରଣାଦାୟକ ଅଟେ ଏହି ଦ୍ୱାରଟି। ଏହି ଦ୍ୱାର ଦେଇ ପ୍ରବେଶ କରିବା ପରେ ଏଠାରେ ଥିବା ଆତ୍ମାକୁ 100 ବର୍ଷ ପର୍ଯ୍ୟନ୍ତ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଏହାକୁ ନର୍କ ଦ୍ୱାର ମଧ୍ୟ କୁହାଯାଏ।